ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ କାହ୍ନୁଚରଣ ପ୍ରଧାନ, ସେ ମୋର ବହୁତ ମାନେ ପ୍ରିୟ। ମୁଁ ଯେତେ ସେମାନେ ବହୁତ ଭଲସେ ଆମକୁ ସାହିତ୍ୟ ମ୍ୟାମ୍ ମାନେ ସବୁ ସବଜେକ୍ଟରେ ମାନେ ତାଙ୍କୁ କହିହବନି କି ସେ ବହୁତ ସବଜେକ୍ଟ ପଢ଼େଇପାରିବେ, ମାନେ ବହୁତ ଭଲସେ ବୁଝାନ୍ତି, ବହୁତ ଭଲସେ ପଢ଼ାନ୍ତି। ମୋତେ ତ ବହୁତ ଭଲ ଲାଗେ ତାଙ୍କ ପାଠ ପଢ଼ା। ମୁଁ କେବେ ଭାବିନଥିଲି କି ମୁଁ ପଟ୍ଟାମୁଣ୍ଡେଇରେ ଯାଇ ପଢ଼ିପାରିବି ଟେନ୍ ପରେ। ସେ ମାନେ ମୋ ବାବାଙ୍କୁ ଇମ୍ପ୍ରେସ୍ କରି କହିଲେ କି ତାକୁ ପଢ଼ାଅ, ତାର ଭଲ କଲେଜ ଅଛି, ସେ ଭଲ କିଛି ନା କିଛି ନେଇପାରିବ। ତାପରେ ମୁଁ ପଟ୍ଟାମୁଣ୍ଡେଇରେ ପଢ଼ିଲି। ମୁଁ ବି ଭାବିଥିଲି କି ମୁଁ ସାଇନ୍ସରେ ପଢ଼ିକିରି ମାନେ ଭଲ ରେଜଲ୍ଟ କରିବି ବୋଲି। ତାଙ୍କ ଆଶୀର୍ବାଦ ଫଳରେ ମୁଁ ଯାହା ହେଲେ ଖୁସି, ମୁଁ ତାଙ୍କ ମାର୍କ କିଛି ଆଣିଛି, ମୁଁ ବହୁତ ଖୁସି ଅଛି। ତାପରେ ସାର୍ଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଏଇଟା ଆଗକୁ ଯାଇପାରୁଛି। ମୁଁ ଭାବୁଛି କି ମୁଁ ତାଙ୍କ ଯାହା ମାନେ ସ୍ୱପ୍ନ ଅଛି ମୁଁ ଭାବୁଛି କି ତାକୁ ପୂର୍ଣ୍ଣ କରିବି। ସେ ଯେମିତି ଅଭିଜ୍ଞତା ସୁନ ଆଦର୍ଶମାନ ବ୍ୟକ୍ତି ଥିଲେ, ମୁଁ ଭାବୁଛି କି ମୁଁ ତାଙ୍କରି ଭଳି ହେଇପାରିବି।